ଏବେ ପୌର ପୌରାଞ୍ଚଳ ପାଇଁ ସହରାଞ୍ଚଳରେ ଚାଲିଛି ପୌର ନିର୍ବାଚନ ପାଇଁ ପ୍ରକ୍ରିୟା। ତେବେ ପୌର ନିର୍ବାଚନ ପାଇଁ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟର ନୋମିନେସନ ଦାଖଲ ପ୍ରକ୍ରିୟା। ସେଥିପାଇଁ ଧାମନଗର ସହରରେ ବର୍ତ୍ତମାନ ପାଇଁ ଦେଖିବାକୁ ମିଳୁଛି ଯେଉଁ ଶେଷ ଦିନରେ ବିଜେପି ପକ୍ଷରୁ ଯେଉଁ କାଉନସିଲ୍ ରହିଛନ୍ତି ଚେୟାରମ୍ୟାନ୍ ପଦବୀ ପାଇଁ ବିଭିନ୍ନ ୱାର୍ଡ଼ର ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ବର୍ତ୍ତମାନ ଦେଖିବାକୁ ମିଳୁଛି ନୋମିନେସନ ଦାଖଲ କରୁଛନ୍ତି ସିଧାସଳଖ। ଯେଉଁ 2014ରେ NSC ଗଠନ ହୋଇଥିବା ଯେଉଁ ଧାମନଗର ସହର, ତେବେ ଆମେ ବର୍ତ୍ତମାନ ରହିଛୁ ଏ ଯେଉଁ ଧାମନଗର ସହର ଯେଉଁ ଇଏ ହେଉଛି ସାଇ ମନ୍ଦିର ପାଖରେ। ବର୍ତ୍ତମାନ ବିଜେପି ପକ୍ଷରୁ ଯେଉଁଭଳି ଭାବରେ କରାଯାଉଛି ନୋମିନେସନ ପତ୍ର ଦଖଲ ପାଇଁ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି, ତେବେ କାଉନସିଲ୍ ପ୍ରାର୍ଥୀ ରହିଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ ରହିଛନ୍ତି ଆମ ପାଖରେ, ନିଶ୍ଚିତ ସାଙ୍ଗ ସହିତ ଏ ନେଇ ଆଲୋଚନା କରିବା। ଆଜ୍ଞା ବର୍ତ୍ତମାନ ଆପଣ ଯାଉଛନ୍ତି ବର୍ତ୍ତମାନ ଦେଖିବାକୁ ମିଳୁଛି ବର୍ତ୍ତମାନ ନୋମିନେସନ ପତ୍ର ଦଖଲ କରିବେ, କିଭଳି ପ୍ରସ୍ତୁତି ରହିଛି, କିଭଳି କ'ଣ ସବୁ ବ୍ୟବସ୍ଥା ରହିଛି, ଆଜି କିଭଳି କେତେ ଭୋଟରଙ୍କୁ ନେଇକରି ଆଜି ସମର୍ଥନ ଧରି ଯାଉଛନ୍ତି, ଆଉ କିଭଳି କ'ଣ ପ୍ରସ୍ତୁତି ରହିଛି? ଏଠାରେ ପ୍ରଥମତଃ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ମୋ ଲଘୁଜନମାନଙ୍କୁ ମୋର ସ୍ନେହ। ଧାମନଗର ମାଟି ଏକ ଭାଇଚାରାର ମାଟି, ତେଣୁ ଏଠାରେ ସମସ୍ତ ହିନ୍ଦୁ ମୁସଲିମ ଭାଇ ଓ ଭଉଣୀମାନଙ୍କ ପାଇଁ ମୁଁ ନିଃସ୍ୱାର୍ଥପର ନିରପେକ୍ଷ ଭାବେ କାର୍ଯ୍ୟ ତୁଲାଇବା ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଏବଂ ଲକ୍ଷ୍ୟ ରହିଛି। ତେଣୁ ଏଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ହିଁ ଏକାନ୍ତ ଆବଶ୍ୟକ। ଧନ୍ୟବାଦ। ନିହାତି ଭାବରେ ମତାମତ ରଖୁଥିଲେ ଆଉ ଜଣେ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଆପଣ ଯିବେ ବର୍ତ୍ତମାନ ପାଇଁ ନୋମିନେସନ ଦାଖଲ କରିବା ପାଇଁ, କ'ଣ ସବୁ ପ୍ରସ୍ତୁତି ରହିଛି, କିଭଳି ଭୋଟରଙ୍କୁ ଆଗାମୀ ଦିନରେ ଆକୃଷ୍ଟ କରିବେ? ପ୍ରଥମେ ମୋର NSVASୀଙ୍କୁ ନମସ୍କାର। ମୁଁ 2 ନମ୍ବର ୱାର୍ଡ଼ରେ ତାଳପଦା ଗ୍ରାମରେ ମୁଁ ପ୍ରାର୍ଥୀ ହୋଇଛି, ଆଉ ଏତେ ମୁସଲିମ ହିନ୍ଦୁ ଭାଇଚାରାର NSC ମାନେ ଚାଲିଛି, ଆଉ ଆମେ ବିପୁଳ ମାତ୍ରାରେ ହେଉଛି NSCର BJPରେ ଯୋଗଯୁକ୍ତ କରିବୁ। ଯେଉଁ ପ୍ରାର୍ଥୀ ରହିଥିଲେ ସେ ତାଙ୍କର ଯେଉଁଭଳିଆ ମତାମତ ରଖୁଥିଲେ ଯେଉଁ ପ୍ରକ୍ରିୟା ରହିଛି ସେ ବର୍ତ୍ତମାନ ପାଇଁ ବର୍ତ୍ତମାନ ଯିବା ପାଇଁ ଚାହୁଁଛନ୍ତି, ଯିବେ ଆଉ କିଛି ସମୟ ପରେ ବାହାରିବେ ଏଇଠୁ ଆଉ ସିଧାସଳଖ NSC ଅଫିସକୁ ଯାଇ ତାଙ୍କର ପ୍ରାର୍ଥୀପତ୍ର ଦଖଲ କରିବେ, କାହିଁକି ନା ଆଜି ହେଉଛି ଅନ୍ତିମ ଦିନର ଶେଷ ଦିନ ରହିଛି। ତେବେ ଆଉ ଜଣେ ଅଛନ୍ତି ସମର୍ଥନ ଅଛନ୍ତି, ମ୍ୟାମ୍ କ'ଣ କହିବେ ବର୍ତ୍ତମାନ ଆପଣଙ୍କ ଯେଉଁ ପ୍ରାର୍ଥୀଙ୍କୁ ନେଇ ଆପଣ NSC ଅଫିସ ଯାଉଛନ୍ତି, କିଭଳି ଦେଖୁଛନ୍ତି ଲୋକଙ୍କର, କିଭଳି ଆପଣଙ୍କ ପ୍ରତି ଆକୃଷ୍ଟ ରହିଛି? ସମସ୍ତଙ୍କୁ ନମସ୍କାର। ଓଡ଼ିଶା BJPର ମହିଳା ମୋର୍ଚ୍ଚାର ନେତ୍ରୀ ଅଛି ମମତା ବେହେରା। ତ ମୁଁ ଆଜି ଯେଉଁ ମୋର ଭଉଣୀମାନେ ଧାମନଗର କାଉନସିଲ୍ର ଛିଡ଼ା ହୋଇଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ ଭଉଣୀ ପୁଷ୍ପଶ୍ରୀ ମହାନ୍ତି ଆଉ ଅନେକ ଆଉ ସମସ୍ତ 11ଟା ୱାର୍ଡ଼ର ଭଉଣୀମାନେ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ଆଉ ଏଇ ଯେଉଁ ବୈତରଣୀ ନିର୍ବାଚନ ବୈତରଣୀକୁ ସେମାନେ ଭଲ ଭାବରେ ପାର କରିବେ ଏବଂ ସେମାନଙ୍କ ଆମମାନଙ୍କର ଯେଉଁ ମୁଦା ଅଛି ଯେ ଧାମନଗର NSCକୁ ଭଲ ଭାବରେ ଆଉ କେମିତି ଉନ୍ନତି ହେଇପାରିବ ସେଇଟା ସେମାନଙ୍କର ମୁଦା ଅଛି, ସେମାନେ ନିଶ୍ଚିତ ଭାବେ ଜିତିବେ। କହିବା ରହିଛି ପଞ୍ଚାୟତ ନିର୍ବାଚନରେ ସୂଚନୀୟ ପରାଜୟ ହେଇଛି BJP, ମୁଣ୍ଡ ଟେକି ପାରିବ ତ ଏଇ ଯେଉଁ ଧାମନଗର NSCରେ? ନିଶ୍ଚିତ ସେମାନଙ୍କର ଯେଉଁ ବିଜୁ ଜନତା ଦଳ ଯେଉଁ ଚାଲ ଖେଳିଲା ଏଠି ତାହା ସମସ୍ତେ ଜାଣିଛନ୍ତି। ପଇସା ଆଉ ଟଙ୍କା ଆଉ ତାଙ୍କର ଯେଉଁ ମୁଦା ରହିଥିଲା ସେଇଟା ଦେଇକି ସେମାନେ ଯେଉଁ ଭୋଟ୍ କିଣିଲେ ଭୋଟ୍ ବ୍ୟାଙ୍କ ଏଇ ଯେଉଁ NSC ନିର୍ବାଚନରେ ସେଇଟା ଆମେ ବାଜିମାତ କରିକି ଦେଖାଇବୁ, ଆମ BJP ନିଶ୍ଚିତ ଭାବେ ଜିତିବ ଆଉ ଜିତିକି ସକ୍ସେସଫୁଲ୍ ବି ହେବ, ଆମର ଚେୟାରମ୍ୟାନ୍ ଆଉ କାଉନସିଲର୍ ସମସ୍ତେ ଜିତିବେ ଆମର ବିଶ୍ୱାସ ଅଛି। ମୁଁ ପୂର୍ବତନ ସରପଞ୍ଚ ଧାମନଗରରେ, ମୋର ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ, ମୁଁ ଯେଉଁଭଳିଆ ଭାବରେ ଜୟଯୁକ୍ତ କରିଥିଲି ସେମାନେ ବହୁ ସଂଖ୍ୟାରେ ଭୋଟ୍ ଦେଇ ସେମାନଙ୍କୁ ଜୟଯୁକ୍ତ କରନ୍ତୁ, ଆମ NSC ଭୋଟ୍ରେ ଉନ୍ନତି ହେଉ, 11 ନମ୍ବରରେ ସମସ୍ତେ ପ୍ରାର୍ଥୀମାନେ ଜୟଯୁକ୍ତ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ସମର୍ଥନମାନଙ୍କୁ ଧରି ବର୍ତ୍ତମାନ ପାଇଁ ପ୍ରାର୍ଥୀମାନେ ପ୍ରସ୍ତୁତ, ଆଉ କିଛି ସମୟ ପରେ ଧାମନଗର NSC ଅଫିସ୍କୁ ଯିବେ ଆଉ ନୋମିନେସନ ଦାଖଲ କରିବେ। ନିହାତି ଭାବରେ ଯେଉଁଭଳି ଭାବରେ ଗତ ପଞ୍ଚାୟତ ନିର୍ବାଚନରେ ପରାଜୟ ହୋଇଛି ତାହାକୁ ବଦଳାଇବା ପାଇଁ ଚେଷ୍ଟା କରୁଛି ଧାମନଗର BJP, ନିହାତି ଭାବରେ ଦେଖିବାକୁ ମିଳିବ ବୋଲି ବର୍ତ୍ତମାନ ପାଇଁ ଜଣେ BJP ନେତ୍ରୀ ଯିଏ ବର୍ତ୍ତମାନ ଯେଉଁ ସୂଚନା ଦେଉଥିଲେ। ତେବେ ଆଗାମୀ ଦିନରେ NSCର କିଭଳି BJP ତା'ର ମୁଣ୍ଡ ଟେକୁଛି, କିଭଳି ଯେଉଁ ରହିଛି 11ଟି ୱାର୍ଡ଼ ରହିଛି, 11ଟି ୱାର୍ଡ଼ର କିଭଳି ସେ ସଫଳ ହାସଲ କରୁଛି ତାହା ତ ଦେଖିବାକୁ ନିଶ୍ଚିତ ଭାବରେ ଆଗାମୀ ଦିନ ରହିବେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶୋଇତ ପଲାଇ, ଅର୍ଗସ ନ୍ୟୁଜ୍।